35ଟା ବ୍ୟାଙ୍କର 194 ପ୍ରକାରର ଏଟିଏମ୍ କାର୍ଡ ଭେରାଇଟି ଅଛି ପାଖାପାଖି 61 ପ୍ରକାର। ଭିଡ଼ିଓଟା ଭଲ ମତେ ଭିଡ଼ିଓ ପଠାଏ ମୁଁ ମୋ ୟୁଟ୍ୟୁବରେ ଛାଡ଼ିଦେବି। তোমার ইউটিউব চ্যানেল আছে? ମୁଁ 4-5ଟା ଖଣ୍ଡେ ଭିଡ଼ିଓ ଛାଡ଼ିଦେବି। କ'ଣ ପୋଷ୍ଟ କରୁଛୁ କହିଲୁ? কিউব সলভ ভিডিও সলভ ভিডিও ସେଠୁ ଆଣିଛି କଲେକ୍ସନ କରି ଲୋକ ଦେଲେ। ଏଇ କାଇଣ୍ଡ ମାଷ୍ଟର ସେଇ ସେତିକି ବେଳେ ଏଇଟା କରୁଛି। ଫଟୋ ଅଛି ଆ ଭିତରେ ଅଛି ତାଙ୍କର ଡୋନେସନ ଭଲ ଭଲ ତୁ ଶୋ ସଜାଡି ହବନି ସେଇଟା ମୋର ଦରକାର ଯୋଉଟା ଓନ୍ଲି ଡଷ୍ଟବିନ୍ ଜିନିଷ ଆଉ କିଛି ନାହିଁ। এই জিনিস কিଏ ବଥା ଦୋକାନରେ 5 ଟଙ୍କିଆ ବି ନଉନାହାନ୍ତି ଯେ ସେଇ ଜିନିଷ ଯାଇଥିଲି ନିଶ୍ଚିତ କହି ପାଖରେ ନେଲା। ନମସ୍କାର ମତେ 47 ପାଗା